ମୋର ଆନ୍ତରିକ ଭରା ପ୍ରଣାମ। ମୁଁ ସୁଶ୍ରୀ ଶ୍ରଦ୍ଧାଞ୍ଜଳି ମହାଙ୍କୁଡ଼, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଥେରୁବାଲିର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଅଟେ। ମୋର ଗୁରୁଜନ ତଥା ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ବିନୀତ ଅନୁରୋଧ ଏହିକି ଯେ ସମସ୍ତେ ମିଶି ଏକତାର ସହିତ ଏହି ସ୍ୱଦେଶୀ ସପ୍ତାହକୁ ପାଳନ କରିବା। ଯେପରିକି ଆମ ପରିବେଶରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ଜିନିଷ କିଛି ସ୍ୱଦେଶୀ ଏବଂ କିଛି ବିଦେଶୀ ଅଟେ। ସମୟ ଅଭାବରେ ହେଉ କି ଆବଶ୍ୟକତା ପୂରତା ପୂରଣ କରିବାରେ ହେଉ, ଆମେ କିଛି ନା କିଛି ବିଦେଶୀ ଜିନିଷର ବ୍ୟବହାର କରିଥାଉ। ନିଜେ ଜାଣି ଶୁଣି ନିଜ ପାଇଁ ଏବଂ ନିଜ ପରିବାର ପାଇଁ ବିପଦକୁ ଟାଣି ଆଣିଥାଉ। ଆମେ ଏଇଟା ଜାଣିଥାଉ ଯେ ଯେଉଁ ସବୁ ବିଦେଶୀ ଜିନିଷ ଆମେ ବ୍ୟବହାର କରିଥାଉ, ସେ ସବୁ ଜିନିଷ ଆମ ନିଜ ଦେଶରେ ଧୀରେ ଧୀରେ ସବୁ ଉପଲବ୍ଧ ହେଲାଣି। ହେଲେ ସ୍ୱଦେଶୀ ବିଦେଶୀ ଜିନିଷ ପରଖିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇନଥାଉ। ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଜିନିଷ ଯେପରିକି ସୋରିଷ ତେଲ, ଘିଅ, ଡାବର ପେଷ୍ଟ, ନିମ୍ ସାବୁନ, ମସଲା, ଧୂପକାଠି, ହିମାଲୟର ସାବୁନ, ଫେସୱାଶ, ବିଦ୍ୟୁତ ଜିନିତ କିଛି ଦ୍ରବ୍ୟ ଇତ୍ୟାଦି, ଏସବୁ ବ୍ୟବହାର ଦ୍ୱାରା ଆମେ ଲାଭ ନିଶ୍ଚୟ ପାଉ। ଆପଣ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆମେ ଯାହା ବି କିଣୁଛେ, ନିଜ ପାଇଁ ହେଉ ବା ପରିବାର ପାଇଁ ହେଉ, କିଣିବା ଆଗରୁ ଟିକିଏ ସତର୍କତା ସହିତ କିଣିବା ଏବଂ ନିଜ ଦେଶରେ ତିଆରି ଜିନିଷ ହିଁ ବ୍ୟବହାର କରିବା ଏବଂ ନିଜକୁ ଗୋଟିଏ ସଚ୍ଚୋଟ ସ୍ୱଦେଶୀର ପରିଚୟ ଦେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ତ୍ରୁଟି ମାର୍ଜନା ପାଇଁ ବିନମ୍ର ଅନୁରୋଧ। ଜୟ ହିନ୍ଦ, ଭାରତ ମାତା କି ଜୟ। ଏକ ଆମ ପୂଜା, ଏକ ଆମ ପୂଜା, ଏକ ଆରାଧନା, ଏକ ଆମ ସଂସ୍କୃତି, ଏକ କାମନା, ସର୍ବେ